ଇଏ ଲାଞ୍ଜ ଗୁଡ଼ା ସବୁ ଡ୍ୟାମେଜ୍ କେମିତି ହେଉଛି, ଛିଡ଼ି ଯାଉଛି ସବୁ। ଏଇ ଯେଉଁ ଜାଲିରେ ପଶେଇଲା ଠୁ ବୁଝିଲୁ କି, ତା ଲାଞ୍ଜ ଆହୁରି କି ଲମ୍ବା ଥିଲା, ବଡ଼ ବଡ଼ ଏ ଧଳାଟାର ଏଇ ନା, ତାକୁ ସେ ଜାଲିରେ ବାଡ଼ି ବାନ୍ଧି ଥିଲି, ସେଟା ବସିଲେ ଲାଞ୍ଜ ତଳେ ନ ଲାଗିଲେ ଆଉ ଛିଡ଼ୁନି। ଏଥର ଦେଖୁନି ଏଠି ବାହାରିନେ, ଟୋଟାଲ ନାଣ୍ଡୁ ହେଇଯାଇଥିଲା ଲାଞ୍ଜ, ଆରି ରକମର ଏଇ ନାଣ୍ଡୁ ହେଇଯାଇଛି, ଆର ତିନି ଖଣ୍ଡ ଖଣ୍ଡ ଅଛି। ଜାଲିରେ ପଶିଗଲା, ଉଠିଲା ବେଳକୁ ନାଗି ଯାଉଛି, ଛିଡ଼ି ଯାଉଛି। ଏଇ ନାଲିଆଟର ବଢ଼ିଆ ଲାଞ୍ଜ ଥିଲା, ପୁରା ସାଇଜ ତା ଛାଏଁ ବଢ଼ିଆ ଥିଲା। ଧଳାର ବା ଧଳା ଛାଏଁ ଯାହାର ବଢ଼ିଆ ଲାଞ୍ଜ ଥିଲା ନାଲିଆର, ସେ ଗଞ୍ଜାଟା ବଡ଼ ଗଞ୍ଜାଟା ଆଣିଲା ବେଳକୁ ଟିକେ ଥିଲା ନୁହଁ, ଆମ ଘରେ ରହିକି ବଢ଼ି ଯାଇଛି। କି କର ତମେ ପରା, ଆଉ ଏ ଯୋଡ଼ିକ ଆମର ନୁହଁ, ତାକୁ ବାହାରିଥିଲି ବିକିଦେବି। ଧଳା ଗୁଡ଼ା ମାଟି ଫାଟିରେ ଗଡ଼ିଲା, ଆଇଲା ବେଳକୁ ପୁରା ଧଳା ନଥିଲା କି। ଆଉ ଏ ନାଲିଆଟା ତାକୁ ତ ଲଢ଼େଇ ଦେଖିକି ଆଇଥିଲା ନବା ପାଇଁ, ଯିଏ ଦେଲିନି ବୋଲେ ନା ବିକି ନଥାଉ, ତାର ବଢ଼ିଆ ମାଡ଼ ଅଛି, ମୁଁ ନେଇକି ନଗେଇଦେବି ଭାବୁଛି ମଝିରେ ମଝିରେ। ପିସା କହିଲେ ଏଟା ଥାଉ, ସିଏ ପିସା ରୋହିତ ପିସା ଖାଲି ଆଣିକି ଯିବ, ଗୁଡ଼ାକ ମାରିକି ଖାଇବ ନେଇ ଜମା ଖୋଇବ, ଏଇଟା ପୁରା ବ୍ଲାକ୍ ସେଇ ଛୋଟ ଦିଅ ଦେଖୁ, ଯେଉଁଟା ଚଗୁଲରୁ ନେଇ ଆସିଲି ବାରଶହ ଟଙ୍କା ଦେଲି ତାକୁ, କହିଲା ବିଲେଇ ଖାଇଦେବ ନେଇଯା, ନେଇଯାଇଲି। ଆକ୍ଚୁଆଲି ରେଟ୍ ବହୁତ ସିଏ ମାଟି ପଇସା ଖର୍ଚ୍ଚ ହଗା ତ ଆଏଗା।